ଦେଖନ୍ତୁ, ଆମର ଯେହେତୁ ଏଇଟା ବିପର୍ଯ୍ୟୟ ପ୍ରବଣ ରାଜ୍ୟ ଏବଂ ଆମ ଡିଷ୍ଟ୍ରିକ୍ଟ ବି ବିପର୍ଯ୍ୟୟ ପ୍ରବଣ, ସେଇଥିପାଇଁ SRCଙ୍କ ନିର୍ଦ୍ଦେଶ କ୍ରମେ ପ୍ରତିବର୍ଷ 19 ତାରିଖରେ June 19ରେ ଆମର ଗୋଟେ ମକ୍ଡ୍ରିଲ୍ ହୁଏ ସବୁ ସେଲ୍ଟର ସେଣ୍ଟର୍ରେ। ଏଥର ବି ସେଇ ମକ୍ଡ୍ରିଲ୍ ହେବ କାଲି, କିନ୍ତୁ ତା ପୂର୍ବରୁ ଆମର ଗୋଟେ ଏଥର ପ୍ରଥମ ଥର ପାଇଁ ଟେବୁଲ୍ ଟପ୍ ଏକ୍ସରସାଇଜ୍ ହୋଇଥିଲା, ଯେଉଁଥିରେ କି ଆମେ ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ୍ ଏବଂ ସିନିୟର୍ ଅଫିସିଆଲ୍ ମାନଙ୍କୁ ଡାକି ତାଙ୍କର ପ୍ରେଜେଣ୍ଟେସନ୍ ନେଇଥିଲୁ, ସେମାନେ କେତେ ପ୍ରିପେୟାର୍ଡ ଅଛନ୍ତି ଏବଂ ଯାହା ତାଙ୍କର ଗ୍ୟାପ୍ ଥିଲା ତାକୁ ଆସେସମେଣ୍ଟ କରାହେଲା ଏବଂ ତାଙ୍କୁ ଆଡ଼ଭାଇସ୍ ଦିଆହେଲା ଯେ ସେଇ ଗ୍ୟାପ୍ ଗୁଡ଼ା ଫିଲ୍ଅପ୍ କରିବେ। ଏବଂ ତା ଛଡ଼ା ବି ତାଙ୍କୁ କୁହାହେଲା ଯେ ସେମାନେ ଯାଇକି ଟେବୁଲ୍ ଟପ୍ ଏକ୍ସରସାଇଜ୍କୁ ସୁପରଭାଇଜ୍ କରିବେ ଏବଂ ମକ୍ ଡ୍ରିଲ୍ରେ ପ୍ରେଜେଣ୍ଟ ରହିକି ବି ସୁପରଭାଇଜ୍ କରିବେ। ଏହା ଥିଲା ମୂଳ ଲକ୍ଷ୍ୟ, ଯେ ଆମେ ନିଜକୁ ନିଜେ ପରୀକ୍ଷା ପରୀକ୍ଷା କରିବା ଯେ ଆମେ କେତେ ପ୍ରିପେୟାର୍ଡ ଅଛୁ। ତ କାଲି ଯଦି କିଛି ଡିଜାଷ୍ଟର ହେଲା ଆମେ ସବୁ ରେଡ଼ି ହୋଇକି ଥିବୁ, ପ୍ରିପେୟାର୍ଡନେସ୍ ଫୁଲ୍ ଥିବ, ଆମେ ସାଙ୍ଗେ ସାଙ୍ଗେ ଯୁଝି କରିବୁ ସେଇ ବିପର୍ଯ୍ୟୟ ସହିତ। ତେବେ ଆପତ୍କାଳୀନ ସମୟରେ ଆପଣ କେଉଁ କେଉଁ କାର୍ଯ୍ୟକ୍ରମକୁ ବେଶୀ ପ୍ରାଧାନ୍ୟ ଦେବେ ଏବଂ ନିୟନ୍ତ୍ରଣ ବ୍ୟବସ୍ଥାକୁ କେଉଁ କେଉଁ ବିଭାଗ ତରଫରୁ ବେଶୀ ସୁଦୃଢ଼ କରିବାକୁ ଚେଷ୍ଟା କରିବେ? ଦେଖନ୍ତୁ, ପ୍ରଥମ ପ୍ରାୟୋରିଟି ହେଲା ସରକାରଙ୍କର ଜିରୋ କାଜୁଆଲିଟି। ଆମର ପ୍ରଥମ ଜୀବନ ହାନି ଗୋଟେ ବି ହେବନି। ଦ୍ୱିତୀୟ ହେଲା ଧନ ଏବଂ ଲାଇଫ୍ ଷ୍ଟକ୍, ସେମାନଙ୍କୁ ଯେମିତି ସୁରକ୍ଷା ଦିଆଯିବ, ଏହା ହେଉଛି ପ୍ରାୟୋରିଟି। ସେଥିପାଇଁ ଆମେ ସବୁ ଡିପାର୍ଟମେଣ୍ଟର କୋଅର୍ଡିନେସନ୍ ଦରକାର, କୌଣସି ଗୋଟେ ସିଙ୍ଗଲ୍ ଡିପାର୍ଟମେଣ୍ଟ ଏଇଟାକୁ କରିପାରିବନି। ସେଇଥିପାଇଁ ଆମେ ସବୁ ଲାଇନ୍ ଡିପାର୍ଟମେଣ୍ଟକୁ ଡାକିଥିଲୁ ଏବଂ ଆମ ରେଭିନ୍ୟୁ ଅଫିସିଆଲ୍ସକୁ ନେଇକି, ଏମର୍ଜେନ୍ସି ଅଫିସର୍ ନେଇକି ସମସ୍ତେ ଏଇଠି ବସିଥିଲୁ ସେଇ ଟେବୁଲ୍ ଟପ୍ ଏକ୍ସରସାଇଜ୍ ପାଇଁ।